Welcome to my video. ଏଇ ଭିଡ଼ିଓରେ ଦେଖିବା ଆଜି ସପ୍ତମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ କିଛି ଜାଣିବା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କ'ଣ ସେ ବିଷୟରେ ଟିକେ ଦେଖିବା। ଗଣନ ସଂଖ୍ୟାକୁ ଆମେ କ'ଣ ବୋଲି ଲେଖିଥାଉ? ଏନ୍। ତାହେଲେ ଦେଖ, ଗଣନ ସଂଖ୍ୟା କ'ଣ ବା ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ବ୍ୟବହାର କରି ସାଧାରଣ ବା ଦୈନନ୍ଦିନ ଜୀବନରେ ଆମ ଗଣନ କାର୍ଯ୍ୟ କରିଥାଉ, ତାକୁ କୁହାଯାଏ ଗଣନ ସଂଖ୍ୟା ବା ତାକୁ ଅନ୍ୟ ନାମରେ ମଧ୍ୟ ଆମେ ନାମିତ କରୁ ସ୍ୱାଭାବିକ ସଂଖ୍ୟା। ତେଣୁ ଅର୍ଥାତ୍ ଦୈନନ୍ଦିନ ଜୀବନରେ ଗଣନରେ ବ୍ୟବହାର ଅର୍ଥାତ୍ କ'ଣ ଯେ ଆମେ କିଛି ବସ୍ତୁକୁ ଗଣିବା ବା କିଛି ଜୀବଜନ୍ତୁଙ୍କୁ ଗଣିବା ବା କୌଣସି ଜିନିଷକୁ କେତୋଟି ଅଛି ଗଣିବା। ତେଣୁ ଏଇଭଳି ଆମକୁ ଗଣିବା ପ୍ରକ୍ରିୟାରେ ଯେଉଁ ସଂଖ୍ୟାର ଆବଶ୍ୟକତା ପଡ଼ିଥାଏ, ତାହାକୁ ଆମେ କହିଥାଉ ଗଣନ ସଂଖ୍ୟା। ଏଥିପାଇଁ ଆମକୁ 1, 2, 3, 4, 5, 6 ଭଳି ସଂଖ୍ୟା ଗୁଡ଼ିକର ଆବଶ୍ୟକତା ରହିଛି। କିନ୍ତୁ ଏଇ ଗଣନ ସଂଖ୍ୟାରେ ଆମେ ଦେଖିବା 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। କିନ୍ତୁ ଯଦି କହି ଦେଖିବା ଗଣନ ସଂଖ୍ୟା ମଧ୍ୟରେ ବୃହତ୍ତମ ଗଣନ ସଂଖ୍ୟାଟି କେତେ, ତାହେଲେ ଆମେ କହିପାରିବା ନାହିଁ, କାହିଁକି ନା ଏହା ପରେ 1, 2, 3, 4, 5, 6 ଏଇଭଳି ଅନେକ ସଂଖ୍ୟା, ଅସଂଖ୍ୟ ସଂଖ୍ୟା ରହିଛି। ତେଣୁ ଆମେ ବୃହତ୍ତମ ସଂଖ୍ୟାଟାକୁ ଆମେ କହିପାରିବା ନାହିଁ। 1 ହେଉଛି ଆମର କ୍ଷୁଦ୍ରତମ ଗଣନ ସଂଖ୍ୟା। ତେବେ ଏନ୍ ଗଣନ ସଂଖ୍ୟା ପରେ ଆମର ରହିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା, ଯାହାକୁ କି ଆମେ ଏନ୍ ଷ୍ଟାର ରୂପେ ଲେଖିଥାଉ। କ'ଣ? N star. ତେବେ ଦେଖ, ସମ୍ପ୍ରସାରିତ ଗଣନ ସଂଖ୍ୟାର ଆବଶ୍ୟକତା ଆମକୁ କାହିଁକି ପଡ଼ିଲା? କାରଣ ଯଦି ଆମେ ପଚାରିବା ଜଣକୁ ଯେ ତା ପାଖରେ 5ଟି କଲମ ରହିଛି, ତେବେ ସେ 5ଟି କଲମ ଯାକ ଅନ୍ୟ ଜଣକୁ ସେ ଦେଇଦେଲା, ତେବେ ତା ପାଖରେ ଆଉ କେତୋଟି କଲମ ରହିବ? ନା କେତୋଟି? ଶୂନ। କେତୋଟି କଲମ ରହିବ? ଶୂନ। ତେବେ ସେଇ ଶୂନର ଆବଶ୍ୟକତା ପଡ଼ିବା ହେତୁ ଆମକୁ ଏଇ ସ୍ୱାଭାବିକ ସଂଖ୍ୟାକୁ, ଏହି ସ୍ୱାଭାବିକ ବା ଏହି ଗଣନା ସଂଖ୍ୟାକୁ ଆମକୁ ସମ୍ପ୍ରସାରିତ କରିବାକୁ ପଡ଼ିଲା। ଅର୍ଥାତ୍ 0, 1, 2, 3, 4, 5, 6 ଏଇଭଳି ଆମକୁ ଲେଖିବାକୁ ପଡ଼ିଲା। ତେଣୁ ଗଣନ ସଂଖ୍ୟାକୁ ଆମକୁ ଆଉ ଟିକେ ସମ୍ପ୍ରସାରିତ କରି ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାମରେ ନାମିତ କରାଗଲା। କିନ୍ତୁ ଗଣନ ସଂଖ୍ୟାରେ ଗୋଟେ ଜିନିଷ ଦେଖିବା ଆମେ, ଗଣନ ସଂଖ୍ୟାରେ ଶୂନ ନାହିଁ। ଗଣନ ସଂଖ୍ୟା 1ରୁ ଆରମ୍ଭ ହୋଇଛି, କିନ୍ତୁ ସମ୍ପ୍ରସାରିତ ଗଣନ ସଂଖ୍ୟାରେ ଆମର କୋଉଠୁ ଆରମ୍ଭ ହେଉଛି? ଶୂନରୁ। 0, 1, 2, 3, 4, 5, 6 ଏଇଭଳି ଅସଂଖ୍ୟ ସଂଖ୍ୟା। ତେବେ ୟା ପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକତା କାହିଁକି ରହିଛି, ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକତା ଆମକୁ କ'ଣ ପଡ଼ିଲା। ତେବେ ଦେଖ, ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକତା ଏଇଥିପାଇଁ ତାକୁ ଆବଶ୍ୟକତା ପଡ଼ିଲା, ଯାହାକି ଆମର ଯଦି ଜଣ ବ୍ୟକ୍ତି ପାଖରେ 10 ଟଙ୍କାଟେ ଅଛି, କେତେ ଟଙ୍କା ଅଛି? 10 ଟଙ୍କାଟେ ଅଛି, ତେବେ ତାହେଲେ ସେ ସେଇ 10 ଟଙ୍କା ଧରି ଦୋକାନକୁ ଗଲା, 10 ଟଙ୍କା ଧରି ଦୋକାନକୁ ଗଲା। ତେବେ ସେ ଟଙ୍କାର 10 ଟଙ୍କା ସେ, କିନ୍ତୁ ସେ 15 ଟଙ୍କାର ଜିନିଷ କିଣିବାର ଅଛି, କିନ୍ତୁ ତା ପାଖରେ ଅଛି କେତେ? 10 ଟଙ୍କା। ତେବେ ସେ ଦୋକାନୀକୁ 10 ଟଙ୍କା ଦବ, ଆଉ 5 ଟଙ୍କା ଦୋକାନୀ ପାଖରେ କ'ଣ ରହିବ? ବାକି ରହିବ। କେତେ ଟଙ୍କା ରହିବ ବାକି? 5 ଟଙ୍କା ବାକି ରହିବ। ତେବେ ସେଇ 5 ଟଙ୍କା ବାକି ରହିବା, ଅର୍ଥାତ୍ ମାଇନସ୍ 5 ବାକି ରହିଲା ସେ। ତେଣୁ ସେଇ 5 ଟଙ୍କା ବାକି ରହିବାକୁ ସଂଖ୍ୟା ମାଧ୍ୟମରେ ଦର୍ଶାଇବା ପାଇଁ ଆମକୁ ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ତେଣୁ ଏ ପୂର୍ଣ୍ଣ ସଂଖ୍ୟା ସମୂହ ସେଟ୍କୁ ଆମେ ଜେଡ୍ ନାମରେ ନାମିତ କଲେ। ତେବେ ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ରହିଛି? ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ତା ସହିତ ଶୂନ୍ୟ ମଧ୍ୟ ରହିଛି। ତେଣୁ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନ୍ୟକୁ ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କୁହାଯାଏ। ତେବେ ଏଠି ଦେଖ, ଶୂନ୍ୟରୁ ଡାହାଣ ପଟକୁ, ଶୂନ୍ୟରୁ ଡାହାଣ ପଟକୁ ଗଲେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଛି, ତାକୁ ଆମେ କ'ଣ କହିବା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 0, 1, 2, 3, 4, 5 ଏଇଭଳି। ତେବେ ସମସ୍ତ ଧନାତ୍ମକ ସଂଖ୍ୟାକୁ ଆମେ କେଉଁ ଚିହ୍ନରେ ଚିହ୍ନିତ କରିଥାଉ? ଯୁକ୍ତ ଚିହ୍ନ। ଠିକ୍ ସେଇଭଳି ଶୂନ୍ୟରୁ ବାମ ପଟକୁ ଗଲେ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ, ଅର୍ଥାତ୍ 0, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5 ଏଇଭଳି ଲେଖିବାକୁ ହେଇଥାଏ। ତେଣୁ ସମସ୍ତ ଏଇ ଋଣାତ୍ମକ ସଂଖ୍ୟାକୁ ଆମେ ମାଇନସ୍ ଚିହ୍ନ ଦ୍ୱାରା ଚିହ୍ନିତ କରିଥାଉ। ତେବେ ଦେଖିବା, ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ କିଭଳି ଚିହ୍ନଟ କରିବା। ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କିଭଳି ଆମେ ଚିହ୍ନଟ କରିବା? ତେଣୁ ଋଣାତ୍ମକ, ତେବେ ଦେଖ, ଏଠି ଆମେ ଗୋଟିଏ ସଂଖ୍ୟା ରେଖା ଟାଣିବା। ତେବେ ଏଇ ସଂଖ୍ୟା ରେଖାରେ ଆମର ମଝିରେ ନେବା 0। 0ର ଡାହାଣ ପଟକୁ ଆମେ ଗୋଟେ ଗୋଟେ ଏକକ, ଏହାକୁ ଗୋଟେ ଗୋଟେ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, ଏଇଭଳି ଆମେ ତାକୁ ଗଣିଥାଉ। ତେବେ 1, 2, 3, 4, 5, 6, 7 ଏଇଭଳି, 8, 9 ଏଭଳି ନେଇ ହେବ। ତେବେ ଶୂନ୍ୟରୁ ଡାହାଣ ପଟକୁ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତାହାକୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। କିନ୍ତୁ ଶୂନ୍ୟରୁ ବାମ ପଟକୁ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ଅର୍ଥାତ୍ ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5 ଏଇଭଳି ସଂଖ୍ୟା ଗୁଡ଼ିକ ରହିଥାଏ, ତାକୁ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତେବେ ଦେଖ, ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯଦି ଯୋଗ କରିବା, ତାହେଲେ ଯୋଗ କଲା ବେଳକୁ ଡାହାଣ ପାର୍ଶ୍ୱକୁ ଯିବାକୁ ହୁଏ। ଏଠି ଦେଖିବା ପିଲାମାନେ, ମନେକର ମାନେ ଏଇଟା ହେଉଛି ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଆମେ କ'ଣ କରିବା ଯେ ଯେକୌଣସି ସଂଖ୍ୟା ସହ, ଅର୍ଥାତ୍ ଆମେ ଗୋଟେ ସଂଖ୍ୟା ନେଲେ ମାଇନସ୍ 3। କେତେ? ମାଇନସ୍ 3। ତେବେ ସେ ଗୋଟିଏ ସଂଖ୍ୟା 3, ମାଇନସ୍ 3 ହେଲେ ସେଥିରେ ଆମେ ଯଦି ଧନାତ୍ମକ ସଂଖ୍ୟା, ଅର୍ଥାତ୍ ପ୍ଲସ୍ 4 ନାମକ ଏକ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଅର୍ଥାତ୍ ମାଇନସ୍ 3 ପ୍ଲସ୍ 4 ଯଦି ଯୋଗ କରିବା, ତାହେଲେ ସଂଖ୍ୟାଟା ଆମର କେତେ ଆସିବ? ପ୍ଲସ୍ 1, ଅର୍ଥାତ୍ ଧନାତ୍ମକ ସଂଖ୍ୟାରେ ଆସୁଛି। ଧନାତ୍ମକ ସଂଖ୍ୟାରେ ଆସୁଛି, ଅର୍ଥାତ୍ ପ୍ଲସ୍ 1 ଆସୁଛି। ତେଣୁ ଦେଖ, ଏଥିରେ ଆମେ ଚିହ୍ନିତ କେମିତି କରିବା? ଶୂନ ଏଠି ରହିଲା ଶୂନ, ତେବେ ତାର ବାମ ପଟକୁ ଆମେ ଯିବା। ଶୂନର ବାମ ପଟକୁ ଗଲେ minus one, minus two, minus three. ତେଣୁ ମାଇନସ୍ ଥ୍ରୀ ସଂଖ୍ୟାଟା ଅଛି। ତେଣୁ ଏ ମାଇନସ୍ ଥ୍ରୀ ସଂଖ୍ୟାରେ ପ୍ଲସ୍ ଫୋର୍କୁ ଆମେ ଯୋଗ କରିବା, ଅର୍ଥାତ୍ ମାଇନସ୍ ଥ୍ରୀର ଡାହାଣ ପଟକୁ 4 ଏକକ ଆମେ ଯିବା। କେତେ ଏକକ? 4 ଏକକ। 4 ଏକକ ଅର୍ଥାତ୍ 1, 2, 3, 4। କେତେ ଆସିଲା? 1। ତେବେ ଆମେ ଏଠି ଏଥିରୁ କ'ଣ ଜାଣିଲେ ଯେ ସଂଖ୍ୟା ରେଖାର ଯେକୌଣସି ସଂଖ୍ୟା ସହ ଯଦି ଆମେ ଗୋଟିଏ ଧନାତ୍ମକ ସଂଖ୍ୟାଟିଏ ଯୋଗ କରିବା, ତାହେଲେ ଆମେ ଡାହାଣ ପାର୍ଶ୍ୱକୁ ଯିବାକୁ ହେଇଥାଏ। ସେ ସଂଖ୍ୟାର ଡାହାଣ ପାର୍ଶ୍ୱକୁ ଆମେ ଗଣି ଗଣି ଯିବାକୁ ପଡ଼ିଥାଏ। ଠିକ୍ ସେଇଭଳି ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟାକୁ ବିୟୋଗ କଲାବେଳେ ଆମେ ବାମ ପାର୍ଶ୍ୱକୁ ଯିବାକୁ ହୁଏ। କେଉଁ ପଟକୁ ଯିବାକୁ ଆମକୁ ପଡ଼େ? ବାମ ପାର୍ଶ୍ୱ। ଅର୍ଥାତ୍ ଦେଖ, ସେଇଭଳି ଆମେ ସେଇ ମାଇନସ୍ ଥ୍ରୀ ସଂଖ୍ୟା, ମାଇନସ୍ ଥ୍ରୀ ଆଉ ଫୋର୍କୁ ନେଇକି ଆମେ କରିବା। ମାଇନସ୍ ଥ୍ରୀ ସଂଖ୍ୟାରେ ପ୍ଲସ୍ ଫୋର୍ ନାମକ ଏକ ଧନାତ୍ମକ ସଂଖ୍ୟାକୁ ଯଦି ଆମେ କ'ଣ କରିବା, ଏଥିରେ ବିୟୋଗ କରିବା, ଅର୍ଥାତ୍ minus three, minus three minus plus four, ତାହେଲେ କେତେ ହେବ? Minus seven. କେତେ ଆସିବ? Minus seven. ତେବେ ଏଟାକୁ ଆମେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯିବା। ତେବେ ଦେଖ, ମାଇନସ୍ ଥ୍ରୀ ଏଠି ସଂଖ୍ୟା ରେଖା ରହିଛି। ସଂଖ୍ୟା ରେଖାର ଜିରୋ ଡାହାଣ ପଟକୁ 1, 2, 3, 4, 5, 6, 7। ଜିରୋର ବାମ ପଟକୁ minus one, minus two, minus three, minus four, minus five, minus six, minus seven ଏଭଳି ରହିଛି। ତେବେ ଦେଖ, ଜିରୋ ଆମକୁ କେତେ ସଂଖ୍ୟା କହିଲା? Minus three. Minus ଥ୍ରୀରେ କେତେ ଧନ, କେଉଁ ଧନାତ୍ମକ ବିୟୋଗ କରିବା? ଫୋର୍କୁ। ତାହେଲେ ଆମେ 4 ଏକକ ବାମକୁ ଯିବା। ମାଇନସ୍ ଥ୍ରୀର 4ଟା ଏକକ ବାମକୁ ଯିବା, ଅର୍ଥାତ୍ 1, 2, 3, 4। ଅର୍ଥାତ୍ କେତେ ଆସିଲା ଆମର? Minus seven. କେତେ ଆସିଲା? Minus seven. ଠିକ୍ ସେଇଭଳି ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲା ବେଳେ ବାମ ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। ତେବେ ଦେଖ, ସଂଖ୍ୟା ରେଖା ସାହାଯ୍ୟରେ ଯଦି ଆମେ କୌଣସି ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ ବାମ ପାର୍ଶ୍ୱକୁ ଯିବାକୁ ପଡ଼େ, ଅର୍ଥାତ୍ ମାଇନସ୍ ଥ୍ରୀ ଅର୍ଥାତ୍ minus three plus minus four, ଅର୍ଥାତ୍ ଗୋଟିଏ ସଂଖ୍ୟା ସହିତ ଆମେ ଆଉ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା, ମାଇନସ୍ ଫୋର୍ ମାଇନସ୍ ସେଭେନ୍ ହେଲା। ତେବେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯିବା, ଅର୍ଥାତ୍ ମାଇନସ୍ ଥ୍ରୀର ବାମ ପାର୍ଶ୍ୱ 4 ଏକକ ବାମ ପାର୍ଶ୍ୱ, minus five, minus six, minus seven, 1, 2, 3, 4, minus seven ହେବ। ଠିକ୍ ସେଇଭଳି ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟାରୁ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, କ'ଣ କରିବା? ବିୟୋଗ କଲାବେଳେ ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। କେଉଁ ପଟକୁ ଯିବାକୁ ପଡ଼ିଥାଏ? ଡାହାଣ ପାର୍ଶ୍ୱକୁ। Minus one, minus two, minus three, minus four, minus five, minus six, minus seven. ତେବେ ଦେଖ, ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ, ଥ୍ରୀରୁ କେତେ ବିୟୋଗ କରିବା? Minus four. ତେବେ ସଂଖ୍ୟା ରେଖାର ଡାହାଣ, ସଂଖ୍ୟାଟିର ଡାହାଣ ପାର୍ଶ୍ୱକୁ ଆମକୁ ଯିବାକୁ ପଡ଼ିଥାଏ। ୱାନ୍, କେତେ ଏକକ ଯିବା? 4 ଏକକ। 1 2 3 4। ତାହେଲେ କେତେ ଆସିଲା ଉତ୍ତର? 1। ଠିକ୍ ସେଇଭଳି ଆମେ ଏଠାରେ ଜାଣିଲେ ଯେ ଧନାତ୍ମକ ସଂଖ୍ୟା ଯୋଗ କଲେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। ଋଣାତ୍ମକ ସଂଖ୍ୟାକୁ ଯଦି ଯୋଗ କରିବା ତାହେଲେ ଆମକୁ ବାମ ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ ସଂଖ୍ୟାର। ଆଉ ଧନାତ୍ମକ ସଂଖ୍ୟାକୁ ଯଦି ବିୟୋଗ କଲେ ଆମକୁ ସଂଖ୍ୟାର ବାମ ପାର୍ଶ୍ୱକୁ ଏକକ ହିସାବରେ ଯିବାକୁ ପଡ଼ିଥାଏ। ଋଣାତ୍ମକ ସଂଖ୍ୟାକୁ ବିୟୋଗ କଲେ ସଂଖ୍ୟାର ଡାହାଣ ପାର୍ଶ୍ୱକୁ ଗଣି ଗଣି ଯିବାକୁ ପଡ଼ିଥାଏ। ତେବେ ଦେଖ, ସଂଖ୍ୟା ରେଖା ମାଧ୍ୟମରେ କିଛି ପ୍ରଶ୍ନର ଉତ୍ତର ଜାଣିବା। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ସଂଖ୍ୟା ରେଖାରେ ଆମେ ଚିହ୍ନଟ କରିବା, ଦେଖିବା। 0 1 2 3 4 5 6, -1, -2, -3, -4, -5, -6। ତେବେ ଦେଖ, 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ଏଠି ରହିଲା ଆମର 2। ତାହେଲେ ୟା ଅପେକ୍ଷା 3 ବଡ଼ ସଂଖ୍ୟା ମାନେ 3 ଏକକ ଡାହାଣକୁ ଯିବା। 1 2 3, ଅର୍ଥାତ୍ କେତେ ଉତ୍ତର? 5। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ ନା 5। ସେଇଭଳି -4 ଅପେକ୍ଷା 6 ବଡ଼ ସଂଖ୍ୟାଟି କେତେ? 1 2 3 4 5 6, -1, -2, -3, -4, -5, -6। ତେବେ ଦେଖ, -4 ଅପେକ୍ଷା 6 ବଡ଼ ସଂଖ୍ୟାଟି ଏଠି କେଉଁଠି ରହିଲା? -4 ଏଇଠି। -4 ଅପେକ୍ଷା 6 ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କହିଛି, ତେଣୁ ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବ। ସଂଖ୍ୟାର 6 ଏକକକୁ ଯିବାକୁ ପଡ଼ିବ। 1 2 3 4 5 6। ତେବେ -4 ଅପେକ୍ଷା 6 ବଡ଼ ସଂଖ୍ୟାଟି କେତେ ନା 2। ଠିକ୍ ସେହିଭଳି କେଉଁ ସଂଖ୍ୟାଟି +5 ଅପେକ୍ଷା 8 କମ୍? +5 ଅପେକ୍ଷା 8 କମ୍, ଅର୍ଥାତ୍ 0 1 2 3 4 5 6 7 8, -1, -2, -3, -4, -5, -6, -7, -8। ତେବେ ଦେଖ, କେଉଁ ସଂଖ୍ୟାଟି +5 ଅପେକ୍ଷା 8 କମ୍? ଅର୍ଥାତ୍ 5, 5 ଏଠି ରହିଲା 5, 5 ଅପେକ୍ଷା 8 କମ୍ କେତେ? ଅର୍ଥାତ୍ ସେଇ 5 ସଂଖ୍ୟାର ବାମ ପଟକୁ ଆମେ 8 ଏକକ ଗଣିକି ଯିବା। ଅର୍ଥାତ୍ 1 2 3 4 5 6 7 8, ଅର୍ଥାତ୍ ଆନ୍ସର କେତେ ଆସିବ? -3। ସେଭଳି କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? 0, 1 2 3 4 5 6, -1, -2, -3, -4, -5, -6। ତେବେ ଦେଖ, 0 ଅପେକ୍ଷା 5 କମ୍, ଏଠି ରହିଲା ଆମର 0। ତେବେ 0 ଅପେକ୍ଷା 5 କମ୍ କହିଲା, ଅର୍ଥାତ୍ ଆମେ ବାମ ପଟକୁ ଯିବା। 0ର ବାମ ପଟକୁ 5 ଏକକ। 1 2 3 4 5, ଅର୍ଥାତ୍ -5। ଆନ୍ସର କେତେ ହେବ? -5। ସେହିଭଳି ସଂଖ୍ୟା ରେଖା ଉପରେ -5 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? 0, 1 2 3 4 5 6 7, -1, -2, -3, -4, -5, -6 ଏଇଭଳି ଲେଖିବା। ତେବେ ଦେଖ, ସଂଖ୍ୟା ରେଖା ଉପରେ ମାଇନସ୍ 5 ଠାରୁ, ମାଇନସ୍ 5 ଠାରୁ 3, ପ୍ଲସ୍ 3, ମାଇନସ୍ 5 ଠାରୁ ପ୍ଲସ୍ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ଗଣିବା ଆମେ ଦେଖିବା। 1, 2, 3, 4, 5, 6, 7, 8। କେତେଟା ଏକକ ହେଲା? 8ଟା।